ଦେଖନ୍ତୁ, ଏଠି ଯଦି ଆପଣ ବାସ୍ତବ ଚିତ୍ର ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳର ସରକାର ଏଠି କେନ୍ଦ୍ର ସରକାର ସହ ଗୋଟେ କମ୍ପିଟିସନ୍ କଲା ଭଳିଆ ଭୂମିକା ନିଭାଉଛନ୍ତି। ତା ଆଗରୁ ଆପଣ ଦେଖିଥିବେ କେନ୍ଦ୍ର ସରକାର ଘୋଷଣା କଲେ ଯେ ନଭେମ୍ବର ମାସ ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ 5 କେଜି ଲେଖା ମୁଣ୍ଡ ପିଛା ଚାଉଳ ଦିଆଯିବ। ଡିପିଏପିର ସାର ଉପରେ 700 ଟଙ୍କା ସବସିଡ଼ି ଘୋଷଣା କଲେ। ଆପଣଙ୍କର 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଧାନର ଘୋଷଣା କଲେ। ଏବଂ ଯେଉଁ କେନ୍ଦ୍ର ସରକାର ଲାଗୁଛି ବିଜୁ ଜନତା ଦଳର ସରକାରକୁ ଯେ କେନ୍ଦ୍ର ସରକାର ତାର କ୍ରେଡିଟ୍ ନେଇଯିବ ସବୁଥିରେ, ଏବଂ ସେଥିପାଇଁ ଏଇ ଯେଉଁ ଘୋଷଣା କଲେ, ଯେଉଁ ଘୋଷଣା 1600 କୋଟି ଟଙ୍କାର, ଏଇଟା କେତେ ଲୋକଙ୍କୁ ଲାଭ ଦେବ? ସେ ମାତ୍ର 1000 ଟଙ୍କା ଦେବେ। ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି ସେମାନଙ୍କୁ 1000 ଟଙ୍କା ଦିଆଯିବ, 5 କେଜି ଚାଉଳ ଦିଆଯିବ। ଚାଉଳ ତ କେନ୍ଦ୍ର ସରକାର ଦେଉଛି ଅଲରେଡ଼ି, ନଭେମ୍ବର ମାସ ପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ଦେବ, ଓଡ଼ିଶାର ବହୁତ ଲୋକ ସେଥିରେ ସ୍ଥାନୀୟ ହେବେ। ବିଜୁ ଜନତା ଦଳର ଏ ଯେଉଁ ଘୋଷଣା କରିଛି ଏଇଟା କେବଳ ଲଲିପପ୍, ବହୁ ବେଶୀ ଲାଭବାନ ସାଧାରଣ ଲୋକେ ପାଇବେ ଏଭଳି ଏ ବଜେଟ୍ରେ ସ୍ଥିତି ନାହିଁ। କିନ୍ତୁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଗରିବ ଲୋକଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ଆପଣ ତାଙ୍କର ମିନିମମ୍ ୱେଜେସ୍ ବି ବଢ଼େଇ ଦିଆଗଲା। ତ ୟାକୁ ଦେଖିକରି ବୋଧେ ମୋତେ ଲାଗୁଛି ଗୋଟିଏ ଘୋଷଣା ପ୍ୟାକେଜ୍ଟେ କରିଦେଉ ଏବଂ କେନ୍ଦ୍ର ସରକାରକୁ, ନରେନ୍ଦ୍ର ମୋଦିଙ୍କୁ କମ୍ପିଟିସନ୍ କଲା ଭଳିଆ ଗୋଟେ ପଦକ୍ଷେପ ନେଉଛନ୍ତି। କିନ୍ତୁ ୟାଦ୍ୱାରା ନା ଶ୍ରମିକ ଲାଭବାନ ହେବେ, ନା ଆପଣଙ୍କର ଗରିବ ଚାଷୀ ଲାଭବାନ ହେବେ। ୟାଦ୍ୱାରା ସେମିତି କିଛି ବହୁତ ବେନିଫିଟ୍ ପାଇଲା ଭଳିଆ ସ୍ଥିତି ନାହିଁ। ଦେଖନ୍ତୁ, କେନ୍ଦ୍ର ସରକାର ତ ବହୁତ ଘୋଷଣା କରିସାରିଛି, ସେମାନେ ବି ଜାଣିଛନ୍ତି ଓଡ଼ିଶା ସରକାର। ଏବଂ ତା ବାହାରେ ଆପଣ ମଧ୍ୟପ୍ରଦେଶକୁ ଯାଆନ୍ତୁ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କର ସରକାର ଅଛି, କେତେ କେତେ ଯୋଜନା ତାଙ୍କ ନିଜସ୍ୱ ପାଣ୍ଠିରେ କେନ୍ଦ୍ର ସରକାର ଦେଉଛି, ତା ସହ ନିଜସ୍ୱ ପାଣ୍ଠିରେ ନିର୍ମାଣ ଶ୍ରମିକମାନଙ୍କଠାରୁ ନେଇକି ଚାଷୀମାନଙ୍କଠାରୁ ନେଇକି ଯେଉଁମାନେ ଗରିବ ଲୋକ ଅଛନ୍ତି ସମସ୍ତଙ୍କ କ୍ଷେତ୍ରରେ ବ୍ୟାପକ ମାତ୍ରାରେ ଆର୍ଥିକ ସହାୟତା ସିଧାସଳଖ ତାଙ୍କ ଆକାଉଣ୍ଟରେ ଯୋଗାଇ ଦେଉଛି। ଏବଂ ଯେତେ ପରିମାଣରେ ଟଙ୍କା ଦେଉଛି ତାକୁ ଯଦି ହିସାବ କରାଯିବ, ଓଡ଼ିଶା ସରକାର ଯାହା ଦେଉଛି କେବଳ ଲୋକ ଦେଖାଣିଆ ହିସାବରେ, ୟାଦ୍ୱାରା ବହୁତ ବେଶୀ ବେନିଫିଟ୍ ହେବ ନାହିଁ। କିନ୍ତୁ ଓଡ଼ିଶା ବାହାରେ ଅନେକ ରାଜ୍ୟ, ମଧ୍ୟପ୍ରଦେଶଠୁ ନେଇକରି ଅନେକ ରାଜ୍ୟ ସିଧାସଳଖ ସାଧାରଣ ଲୋକଙ୍କ ଆକାଉଣ୍ଟରେ ପଇସା ଦେଇକି ତାଙ୍କୁ ବେନିଫିଟ୍ ପହଞ୍ଚାଉଛନ୍ତି।